ଜୁନ୍ରେ ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବେ ବିଜୟୀ କରିବା ପାଇଁ ସାରା ରାଜ୍ୟରେ ପୂଜାର୍ଚ୍ଚନା, ହୋମ, ଦୀପଦାନ। ରାଇରଙ୍ଗପୁର ଏ ଦୃଶ୍ୟ ହେଉଛି ଦ୍ରୌପଦୀଙ୍କ ଶ୍ୱଶୁରଘର ଗାଁ ପାହାଡ଼ପୁର ନିକଟସ୍ଥ ବାଦାମ ପାହାଡ଼ର। ଶତାଧିକ ଲୋକ ଏକାଠି ହୋଇ କରିଛନ୍ତି ପୂଜାର୍ଚ୍ଚନା। ଦ୍ରୌପଦୀଙ୍କ ଦୀର୍ଘାୟୁ କାମନା କରିବା ସହ ବିପୁଳ ମାତ୍ରାରେ ଭୋଟ ପାଇ ବିଜୟୀ ହେବା ପାଇଁ ମନ୍ଦିରରେ କାମନା କରୁଛନ୍ତି ଗ୍ରାମବାସୀ। 500ରୁ ଅଧିକ ଲୋକ ଏକାଠି ହୋଇଥିଲେ। ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜରଡିହିରେ ଏହି ଦୃଶ୍ୟକୁ ଦେଖନ୍ତୁ। ଶରଣ ଧର୍ମ କମିଟିର ସଦସ୍ୟମାନେ ଧଳା ଲୁଗା ପିନ୍ଧି ଭଗବାନଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣାମ କରିବା ସହିତ ଛିଡ଼ା ହୋଇ ହାତ ଯୋଡ଼ି ଦ୍ରୌପଦୀଙ୍କ ବିଜୟ କାମନା କରୁଛନ୍ତି। ଦ୍ରୌପଦୀଙ୍କ ଶ୍ୱଶୁରଘର ଏବେ ଏକ ସ୍କୁଲ ହୋଇଯାଇଛି। ଏଠାକୁ ଆସୁଥିବା ଛାତ୍ରଛାତ୍ରୀମାନେ ଦ୍ରୌପଦୀଙ୍କ ବିଜୟ ନେଇ ଆଶା ବାନ୍ଧିଛନ୍ତି। ଆମର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଆମେ ଆଜି ଦ୍ରୌପଦୀ ଦିଦି ହୋଇଛନ୍ତି, ଆଉ ଆମେ ପୁରା ବିଶ୍ୱାସ ଅଛି ସେ ନେଇ ଆମର ରାଷ୍ଟ୍ରପତି ହେବେ। ଏ ଦୃଶ୍ୟ ରାଇରଙ୍ଗପୁର ଜମ୍ବଡ଼ା ବ୍ଲକ ଦୁଣ୍ଡୁ ଗାଁର। ମୁସଲମାନମାନେ ଏକାଠି ହୋଇ ଦ୍ରୌପଦୀଙ୍କ ବିଜୟ କାମନା କରୁଛନ୍ତି। ବିପୁଳ ଭୋଟରେ କିପରି ଦ୍ରୌପଦୀ ବିଜୟ ଲାଭ କରିବେ ସେୟା କାମନା କରିଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଶ୍ରୀମନ୍ଦିର ସମ୍ମୁଖର। ଦୀପଦାନ କରୁଛନ୍ତି ବିଜେପିର ସମସ୍ତ ବିଧାୟକ। ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଦେଶର ପ୍ରଥମ ନାଗରିକ ହେବାକୁ ଯାଉଥିବାରୁ ପ୍ରତିଟି ଓଡ଼ିଆ ଆଜି ଗର୍ବିତ। ଦ୍ରୌପଦୀଙ୍କର ବିଜୟ ଓ ଦୀର୍ଘାୟୁ କାମନା କରି ହୋଇଥିଲା ଏହି ଦୀପଦାନ। ଜଣେ ଆଦିବାସୀ ମହିଳା ହୋଇ ରାଇସିନା ହିଲ୍ରେ ବସିବା କମ୍ ଗର୍ବର କଥା ନୁହେଁ ବୋଲି କହିଛନ୍ତି ବିଜେପି ବିଧାୟକ। ପ୍ରଭୁ ଅଲ୍ଲାନାଥଙ୍କ ନିକଟରେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ଦୀପଦାନ କରିଛନ୍ତି ବିଜେପିର 21 ବିଧାୟକ। ଏଇଠି ଆମେ ସିଂହଦ୍ୱାର ସମ୍ମୁଖରେ ଆଜି ଆମେ ଦୀପ ଦାନ କରିଲୁ ଏବଂ ଆମେ ପ୍ରାର୍ଥନା କରୁଛୁ ସେ ବହୁତ ଭୋଟରେ ବିଜୟୀ ହୁଅନ୍ତୁ। ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବ। ଓଡ଼ିଆ ଝିଅକୁ ବିଜୟ କରିବା ପାଇଁ ରାଜ୍ୟର ସମସ୍ତ ମନ୍ଦିରରେ ସମୂହ ଦୀପଦାନ। ଭୁବନେଶ୍ୱରରେ ଜିଲ୍ଲା ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ଦୀପଦାନ ଏବଂ ମହାଯଜ୍ଞର ଆୟୋଜନ। ସାମାନ୍ୟ ପରିବାରର ଝିଅ ଆଜି ରାଷ୍ଟ୍ରପତି ପଦରେ ଆସନ୍ତାକାଲି ନିର୍ବାଚନ ହେଉଛି, ସେହି ପରିପ୍ରେକ୍ଷୀରେ ବିପୁଳ ସଂଖ୍ୟାରେ ଭୋଟରେ ଜିତନ୍ତୁ ଏହା ଡାକରା ବିଭୀଷଣଙ୍କ ପାଖରେ ଆଜି ଏ ଯଜ୍ଞ ମାଧ୍ୟମରେ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନେକ ସାଧାରଣ ଜନତା ବି ଏ ଅଞ୍ଚଳରେ ଅଛନ୍ତି, ଯେଉଁମାନେ କି ଆଶୀର୍ବାଦ କାମନା କରିଛନ୍ତି। କଟକ ନଗର ବିଜେପି ତରଫରୁ ମା କଟକ ଚଣ୍ଡୀଙ୍କ ପାଖରେ ଦୀପଦାନ, ପୂଜାର୍ଚ୍ଚନା ଓ ପ୍ରାର୍ଥନା। ମନ୍ଦିର ବାହାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିଲା। ଏ ଦୃଶ୍ୟ ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିରର। ଖଲିକୋଟ ବିଜେପି ପକ୍ଷରୁ ସ୍ଥାନୀୟ ନେତୃବୃନ୍ଦ ଓ ଶତାଧିକ କର୍ମୀ ପୂଜାର୍ଚ୍ଚନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଦୀପଦାନ। ଦଳୀୟ କର୍ମୀ ଏକାଠି ହୋଇ ସମୂହ ଦୀପଦାନ କରିଥିଲେ। ଦ୍ରୌପଦୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବା ପାଇଁ ଜିଲ୍ଲା ବିଜେପି କାମନା କରିଛି। ପରଜଙ୍ଗ ବିଜେପି ପକ୍ଷରୁ ଆଜି ଅଷ୍ଟଶମ୍ଭୁ ମନ୍ଦିରରେ ପୂଜାର୍ଚ୍ଚନା ହୋଇଛି। ରାଷ୍ଟ୍ରପତି ପ୍ରାର୍ଥୀଙ୍କ ବିଜୟ କାମନା କରିଛନ୍ତି କର୍ମକର୍ତ୍ତା। ଦ୍ରୌପଦୀଙ୍କ ବିଜୟ ପାଇଁ ଝାଡ଼େଶ୍ୱର ମନ୍ଦିରରେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ତରଫରୁ ଦୀପଦାନ ହୋଇଛି। ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ କଥା ହୋଇଥିବାରୁ ଦ୍ରୌପଦୀଙ୍କ ବିଜୟ ପାଇଁ ଦୀପଦାନ। ପ୍ରଥମ ଓଡ଼ିଆ ଆଦିବାସୀ ମହିଳାଙ୍କ ରାଇସିନା ରାଜଙ୍କୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଓଡ଼ିଶା ତଥା ଦେଶବାସୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।